ପାଣିପୀଠ ତରଫରୁ ନିଦାଘ କବିତା ଆସର। ବଡ଼ସାହି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ସଭାଗୃହରେ ବାଣୀପୀଠ ତରଫରୁ ଓଡ଼ିଆ ଲେଖକ ପରିଷଦ ଆନୁକୂଲ୍ୟରେ ଏକ ନିଦାଘ କବିତା ଆସର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଶୁକବି ବାସୁଦେବ ନାପିତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅନ୍ତର୍ଯ୍ୟାମୀ ନାୟକ ଯୋଗଦାନ କରି ନିଦାଘ କବିର କବିତାକୁ ଜୀବନ୍ୟାସ ଦେଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ କବି ତୀର୍ଥେତ ଚନ୍ଦ୍ର ରାୟମହାଶୟ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ କବି ନିରୋଧ ସୁନ୍ଦର ଜେନା, ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ, ସମ୍ମାନିତ ବକ୍ତା ଭାବେ କବି କାର୍ତ୍ତିକ ଚନ୍ଦ୍ର ସେଠୀ, ଅକ୍ଷୟ କୁମାର ବେହେରା ଯୋଗଦାନ କରି କବିତା ଯୁଗେ ଯୁଗେ ସମାଜର ହିତ ସାଧନ କରିଆସିଛି ବୋଲି ସହିତ ଜନସଚେତନତାର ସେ ଏକ ବାର୍ତ୍ତାବହ ବୋଲି ମତବ୍ୟକ୍ତ କରିଥିଲେ। 60 ଜଣ କବି କବିତା ପାଠ କରିଥିଲେ। କବିତା ଗୁଡ଼ିକର ସଂଯୋଜନା କବୟିତ୍ରୀ ଲାଜଲକ୍ଷ୍ମୀ ପାହାଡ଼ ସିଂ ଓ କବି ସଞ୍ଜୀବ କୁମାର ହାଂସଦା କହିଥିଲେ। ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀ ମାନେ ଆବାହନୀ, ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିବା ବେଳେ ସର୍ବଶେଷରେ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଅର୍ପଣ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ପରଶୁରାମ ବେହେରାଙ୍କ ରିପୋର୍ଟ।